ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା, ବାହାରେ ବହୁତ ଜୋରରେ ବର୍ଷା ହେଉଛି। ତ ଏବେ ଆମେ ଗୋଟେ ଡିନର୍ ପାଇଁ ଯାଉଛୁ। ତ ଚାଲନ୍ତୁ ଦେଖିବା ମୁଁ କୁଆଡ଼େ ଆଜି ଯାଉଛି ଡିନର୍ ପାଇଁ। ବହୁତ ବଢ଼ିଆ ଜାଗାକୁ ଯାଉଛି, ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ସ୍ୱସ୍ତି ଚିଲିକା ରିସର୍ଟ, ଯେଉଁଟାକି ଆମର ଏଇଠି ଅଛି। ତ ଏଇଟା ବହୁତ ହି ସୁନ୍ଦର ଜାଗା। ଆମର ଫିଫ୍ଥ ଆନିଭର୍ସରୀ ବି ଏଇଠି ହେଇଥିଲା। ଦେଖନ୍ତୁ, ଏତେ ଜୋରରେ ବର୍ଷା ହେଉଛି, ଆମେ ଆସି ବି ନଥାନ୍ତୁ, କେହି ବି ଆସିବା ପାଇଁ ରାଜି ହେଇନଥାନ୍ତେ ଏତେ ବର୍ଷାରେ। କିନ୍ତୁ କ'ଣ କରିବା, ଯେହେତୁ ଆଗରୁ ଆମର ବୁକିଂ ହେଇଯାଇଛି, ତାପରେ ଆଡ଼ଭାନ୍ସ ବି ସବୁ ଦିଆ ସରିଛି, ତ ସେଇଥିପାଇଁ ବାଧ୍ୟ ହେଇକି ଆମକୁ ବର୍ଷା ତ ଆସିବାକୁ ହେଇକି ସବୁ ପଡ଼ିଲା। ବିଗାଡ଼ି ଦେଲା। ଆମେ କେହି ବି ଆସିନଥାନ୍ତୁ। ତ ଏବେ ଆମେ ଟିକେ ଛତା ବି ଆଣିଛୁ, କାଳେ ବର୍ଷା ହେବ, ସେ ଭିତରକୁ ଯାଇପାରିବୁନି ବୋଲି। ତ ଆମେ ଆସିଲୁ। ଏବେ ଦେଖନ୍ତୁ, ଟିକେ ଅଳ୍ପ ବର୍ଷା ହେଉଛି, ଛାଡ଼ି ବି ଯାଇଛି। ଏଇଟା ଗୋଟେ ସୋଲାର ଗାଡ଼ି, ପୁରା ଆପଣଙ୍କୁ ରିସର୍ଟ ବୁଲେଇବ। ଇଏ ଗାଡ଼ି ଅଛି ବହୁତ ସାରା। ତ ଏଇଟା ପୁରା ଚିଲିକାକୁ ଲାଗିକି ଏଇଟା ଅଛି ରିସର୍ଟଟି। ଏଇଟା ବହୁତ ଫିଲ୍ମ ବି ଏଇଠି, ସଙ୍ଗ ଗୁଡ଼ାକ ସୁଟିଂ ହେଇଛି, ଓଡ଼ିଆ ଗୀତ ବହୁତ ସୁଟିଂ ହେଇଛି ଏଇଠି। ହିରୋ ହିରୋଇନ୍ ମାନେ ଯେତିକି ଆସନ୍ତି, ଆକ୍ଟ୍ରେସ୍, ତ ଏଇଠି ରୁହନ୍ତି। ଏଇଠି ରୁମ୍ ଗୁଡ଼ାକ ବି ବହୁତ ରେଟ୍ ଅଛି, 30,000, 20,000, 10,000 ଏଇ ଟାଇପ୍ର, ୟାଠୁ କମ୍ ନାହିଁ, ବହୁତ ହି କଷ୍ଟଲି। ତ ଏବେ ଆମେ ଟିକେ ରେଷ୍ଟୁରାଣ୍ଟ ପାଖକୁ ଆସିଛୁ। ଏବେ ଆମେ ଏଇଠି ଟିକେ ୱେଟ୍ କରିବୁ। ସେମାନେ କେହି ବି ଆସିନାହାନ୍ତି, ଆମେ ହିଁ ଫାଷ୍ଟରୁ ଆସିକି ଅଛୁ। ବେଶୀ ଟାଇମ୍ ବି ହେଇନି। ବର୍ଷା ପାଇଁ ବି ହିଁ ଆମକୁ ଟିକେ ଲାଗୁଛି କି ଟାଇମ୍ ହେଇଗଲାଣି, କିନ୍ତୁ ଟାଇମ୍ ହେଇନି, 6:30 ହେଇଛି। ତ ଆମେ ଟିକେ ଆସିକି ଏଇଠି ଟିକେ ଭିଡ଼ିଓ ନେଇଗଲି। ଏଇଠି ତ କେହି ଆସନ୍ତିନି, କେବଳ ଏଇଠି ଯେଉଁମାନେ ରୁହନ୍ତି, ନହେଲେ ଏମିତି କିଛି ଗୋଟେ ପାର୍ଟି ବାର୍ଟି ଯିଏ ଆରେଞ୍ଜ କରେ, ତ ଆଡ଼ଭାନ୍ସ ଦେଇକି ଆଗରୁ ଆସିକି ତ ସେମାନେ ଆସନ୍ତି। ତ ଆମେ ହିଁ ଏଇଠି ଅଛୁ। ତ ସବୁ ସବୁ ରେଡ଼ି ହେଇଗଲାଣି ଖାଇବା, ଖାଲି ଡିନରରେ ଯାହା ଆମେ ମେନ୍ କୋର୍ସ ଖାଇବୁ ସେ ଜାଗା ଆସିନି। ଆଉ ବାକି ଷ୍ଟାର୍ଟର୍ ଆଇଟମ୍ କ'ଣ ସବୁ ଆସିଲାଣି ହେରି। ତ ଏବେ ସବୁ ସୁପ୍ ଆଉ ଇଏ ଦେଖନ୍ତୁ, ଏପଟେ ସବୁ କ'ଣ କ'ଣ ଅଛି। ଦହିବରା ଅଛି, ତାପରେ କର୍ଡ଼ର ସବୁ ରାଇତା କ'ଣ ସବୁ ମୁଁ ବି ଜାଣିନି, ସବୁ ଲେଖା ହେଇଥିବ, ସବୁ ମୁଁ ଦେଖିନି। ତାପରେ ଏଇଟା ହେଉଛି ସାଲାଡ଼। ତ ସବୁ ଏଇଟା ହେଉଛି ଫ୍ରୁଟ୍ ସାଲାଡ଼, ଏଇଟା ହେଉଛି ଆମର ଗୋଟେ ଭେଜିଟେବଲ୍ ସାଲାଡ଼, ସେଇଟା ଗୋଟେ ଚଣାର ଗୋଟେ ସାଲାଡ଼ଟେ। ମେନ୍ କୋର୍ସ ଆସିନି। ଆମକୁ ଏବେ welcome drink ଦେଇଦେଲେ, ସୁପ୍ ବି ପିଇ ଦେଇଛୁ, ଟିକେ ଚାଉମିନ୍ ଆଉ ମଞ୍ଚୁରିଆନ୍ ବି ଖାଇ ଦେଇଛୁ, ବାକି ମୁଁ ଭିଡ଼ିଓ ବନେଇନି। ଏବେ ଆମେ ଟିକେ ଫଟୋ ଉଠେଇକି ବାହାରକୁ ଆସିଲୁ ବୁଲିବା ପାଇଁ। ତ ବାହାର ଭିଉ ଦେଖନ୍ତୁ, ଏଇଟା ନାଇଟ୍ ଭିଉ। ଏଠି ଗୋଟେ ସୁଇମିଂ ପୁଲ୍ ମଝିରେ ଅଛି ଆଉ ଚାରିପଟେ ରୁମ୍ ଅଛି। ତ ଏଇ ରୁମ୍ ଗୁଡ଼ାକ ହିଁ ବହୁତ ରେଟ୍, 30,000, 20,000, 10,000, ଏଇ ଟାଇପ୍ର ବହୁତ ରେଟ୍ ଅଛି ରୁମ୍ ଗୁଡ଼ାକ। ଆଉ ସେମାନେ ହିଁ ଆସିକି ସୁଇମିଂ ପୁଲ୍ରେ ଗାଧାନ୍ତି। ଏବେ ଯଦି ଆମେ ସନ୍ଧ୍ୟାବେଳେ ଆସିଥାନ୍ତୁ, ତ ପୁଅମାନେ ଗାଧେଇଥାନ୍ତେ, ଟିକେ ଫଟୋ ଫଟୋ ଉଠେଇଥାନ୍ତେ, ମଜା କରିଥାନ୍ତେ। ବାକି ସବୁ କିଛି ଫ୍ଲପ୍ ହେଇଗଲା। ଆମର ଗୋଟେ ଆଗରୁ ମାନେ ମାଇଣ୍ଡରେ ସେଟ୍ କରିଥିଲୁ କି ଆମେ ସନ୍ଧ୍ୟାବେଳେ ହିଁ ଯିବୁ, ସବୁ ପୁରା ଏନ୍ଜୟ କରିବୁ, କିନ୍ତୁ ପୁରା ବେକାର ହେଇଗଲା ବର୍ଷା ହେଇକି। ଆଉ ଏସବୁ ଏମିତି। ଆଉ ଦେଖନ୍ତୁ, ପୁରା ଲାଇଟ୍ ଲାଗିଛି, ପୁରା ବ୍ଲୁ ବ୍ଲୁ ପାଣି। ଏଇଟା ଆମର ୱାସରୁମ୍। ଏଇଟା ବି ବହୁତ ହି ସୁନ୍ଦର ଲାଗୁଥିଲା, ସେଥିପାଇଁ ମୁଁ ଟିକେ ଭିଡ଼ିଓ ବି ବନେଇ ଦେଇଛି। ତାପରେ ସମସ୍ତେ ଆସିଲେଣି ହେରି। ଦେଖନ୍ତୁ, ଏସବୁ ଆଇସ୍କ୍ରିମ୍, ଏଇଟା ଡେଜର୍ଟରେ ଆମର ଫ୍ରୁଟ୍ସ କଷ୍ଟାର୍ଡ଼ ଅଛି। ସେଟା ମୁଁ ଖୋଲିନି, ପରେ ଦେଖେଇବି ଆପଣଙ୍କୁ। ଏଇଟା ହେଉଛି ଆମର ରସଗୁଲା। ତାପରେ ଆଉ କ'ଣ ଅଛି ଦେଖିବା। ମେନ୍ କୋର୍ସ, ମେନ୍ କୋର୍ସ ଆସିଲାଣି ହେରି। ତ ଦେଖନ୍ତୁ, ଇଏ ହେଉଛି ଆମର କଙ୍କଡ଼ା, ଯେଉଁଟାକି ଆମର ଏଇଠିର ଫେମସ୍ କଙ୍କଡ଼ା। କଙ୍କଡ଼ା ହେଇଛି, ଆମେ ଅର୍ଡ଼ର ଦେଇଥିଲୁ କଙ୍କଡ଼ା ପାଇଁ। ତ କଙ୍କଡ଼ା ବନା ହେଇଛି ଆଉ ବନା ହେଇଛି ମଟନ୍। ତ ମଟନ୍ ଆଉ କଙ୍କଡ଼ା ଏ ଦୁଇଟା ହିଁ ଆମେ ନନଭେଜ୍ ବନେଇଥିଲୁ, କିନ୍ତୁ ଆମେ ଅଲଗା ଚିକେନ୍ ମଗେଇକି ଖାଇଥିଲୁ। ତ ଇଏ ହେଉଛି ଆମର welcome drink mocktail. ତାପରେ ଇଏ ସେମାନେ ଦିଅନ୍ତି, ଆଉ ବାକି ଆପଣ ସବୁ ନିଜେ ସର୍ଭ କରିକି ବି ଖାଇବେ। ତ ଇଏ ହେଉଛି ଆମର ଚାଉମିନ୍ ଆଉ ମଞ୍ଚୁରିଆନ୍। ଇଏ ହେଉଛି ଆମର ପାସ୍ତା, ହ୍ୱାଇଟ୍ ପାସ୍ତା। ତାପରେ କ'ଣ ଅଛି? ଇଏ ହେଉଛି ଗୋଟେ ପନିର। ସବୁ କେହି ବି ଖାଇନାହାନ୍ତି, ଯେହେତୁ ମୁଁ ଟିକେ ଭିଡ଼ିଓ ବନେଇ ନେଇଛି। ତ ଖାଇବା ପରେ ଦେଖିବେ, ନିଜେ ସବୁ ବାଢ଼ିକି ଖାଇଲା ପରେ ସବୁ ତାର ହାଲତ କେମିତି ଖରାପ ହେଇଯିବ। ଇଏ ହେଉଛି ଆମର ଭେଜିଟେବଲ୍ ଚିପ୍ସ ଗୋଟେ। ଆଉ ଆଉ ଇଏ କ'ଣ ଭେଜ୍ ମଜେଦାର। ତ ଏଇଟା ଗୋଟେ ଆଇଟମ୍। ଆଉ ତାପରେ ଏଇଟା ହେଉଛି ଡାଲ ଫ୍ରାଏ। ଇଏ ହେଉଛି ଆମର ଭେଜ୍ ପୁଲାଉ। ତାପରେ ଇଏ ହେଉଛି ଆମର ଷ୍ଟିମ୍ ରାଇସ୍। ତାପରେ ମୁଁ କ'ଣ କଲି, ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁବେଳେ ଏମିତି ହିଁ କରେ। ମୋ ହାତରେ ଯାହା ବି ପଡ଼େ, ଏମିତି ହିଁ ହୁଏ। ତ ଦେଖନ୍ତୁ, ଡେଜର୍ଟଟା ଦେଖାଉଛି ଆପଣଙ୍କୁ, କେମିତି କ୍ରିମ୍ରେ ସଜେଇଛନ୍ତି ଫ୍ରୁଟ୍ କଷ୍ଟାର୍ଡ଼ଟା। ଆଉ ଇଏ ତ ଆମର ରସଗୋଲା। ଆଉ ଗରମ ଗରମ ରସଗୋଲା ହେଇଥିଲା। କିଛି ବି ମୁଁ ତ ଖାଇପାରିଲିନି। ଟିକେ ଏଇଠି ଷ୍ଟାଇଲ୍ ମାରିକି ଖାଇଦେଉଛି ସ୍ପୁନ୍ରେ। କିନ୍ତୁ କ'ଣ କରିବା, ଷ୍ଟାଇଲ୍ ମାରିକି ଖାଇଲି, କିନ୍ତୁ କଙ୍କଡ଼ାଟା ମୁଁ କେମିତି ଖାଇବି? ହାତରେ ତ ନ ଲଗେଇଲେ ଖାଇ ହେବନି। ସେଥିପାଇଁ ବାଧ୍ୟ ହେଇକି ସ୍ପୁନ୍କୁ ଫୋପାଡ଼ିଲି ଆଉ ନିଜେ କଙ୍କଡ଼ାକୁ ହାତରେ ନେଇକି, ଆମର ଚିକେନ୍ ନେଇକି ଏବେ ମୁଁ ଖାଇଲି। ହାତରେ ଖାଇଲା ପରେ ମୋତେ ଯେଉଁ ଶାନ୍ତିଟେ ମିଳିଲା! ତାପରେ ଚିକେନ୍ ହେଇନଥିଲା ବୋଲି ମୋ ମନ ଦୁଃଖିତ ଥିଲା, ତ ସେଇଥିପାଇଁ ଚିକେନ୍ ବି ଅର୍ଡ଼ର ହେଇଯାଇଥିଲା। ତ ଆମେ ଏବେ ଖାଉଛୁ। ତ ହଜବେଣ୍ଡ ଏଇଠି ବସିନାହାନ୍ତି, କାହିଁକିନା ତାଙ୍କର ଭାଇ ବୋଉ ଏଇଠି ପାଖରେ ବସିଛନ୍ତି ଯେହେତୁ, ସେଇଥିପାଇଁ ସେ ବସିନାହାନ୍ତି। ସେ ଅଲଗା ଯାଇକି ପୁଅକୁ ନେଇକି ବସିଛନ୍ତି। ଆମେ ଏଇଠି ମିଶିକି ଖାଉଛୁ। ଆମେ ଦିଅର, ମୋ ମୋ ଯା, ସମସ୍ତେ ଆମେ ମିଶିକି ଖାଉଛୁ। ତାଙ୍କ ସାର୍ ମ୍ୟାମ୍ ବି ବସିଛନ୍ତି ଏଇଠି, ତାଙ୍କ ମ୍ୟାନେଜର୍ ଆଉ ତାଙ୍କ ୱାଇଫ୍। ତ ହଜବେଣ୍ଡ ସିଆଡ଼େ ବସିଛନ୍ତି ଦୂରରେ। ଏଇଠି ବସିକି ଖାଉଛୁ। ଦେଖନ୍ତୁ, କେତେ ସାରା ଲୋକ ସବୁ ବସିଛନ୍ତି। ମିନିମମ୍ 45-50 ଲୋକ ଭିତରେ ହେବେ। ତାପରେ ଏବେ ଆମର ଖାଇବା ସରିଲା। ଆମେ ଟିକେ ଏବେ ଯାଇକି ଟିକେ ଫଟୋ ଫଟୋ ଉଠେଇ ଦେଇଥିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତେ ପଳେଇଲେଣି, ଖାଲି ଆମେ ହିଁ ରହିଯାଇଛୁ। ରାତି ଏତେ ହେଲାଣି, ସମସ୍ତଙ୍କୁ ବିଦାୟ ବି ଦେଉଛନ୍ତି ହଜବେଣ୍ଡ, ଖାଲି ଆମେ ହିଁ ରହିଗଲୁ। ଆମେ ଲେଟ୍ରେ ଯିବୁ। ଲାଇଟ୍ ଫାଇଟ୍ ସବୁ ଅଫ୍ ହେଇଗଲାଣି, ଯେହେତୁ 11ଟା ପରେ ହେଲାଣି। ଦେଖନ୍ତୁ, 11:17 ହେଲାଣି ଟାଇମ୍। ସମସ୍ତେ ପଳେଇଲେଣି। ଏଇଟା ଆମେ ଏବେ ଲେଟ୍ରେ ଯାଉଛୁ। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣଙ୍କୁ ଟିକିଏ ବି ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।